ଜୀବିକା ସୁରକ୍ଷା ମଞ୍ଚ କୋଟଗଡ଼ର ସାମ୍ବାଦିକ ସମ୍ମିଳନୀ। କୋଟଗଡ଼ରେ ଜୀବିକା ସୁରକ୍ଷା ମଞ୍ଚ କୋଟଗଡ଼ ତରଫରୁ ମୋ ଚାଟଶାଳୀ କାର୍ଯ୍ୟକ୍ରମକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମୋ ଚାଟଶାଳୀ କାର୍ଯ୍ୟକ୍ରମ ଓଡ଼ିଶାର 17 ଜିଲ୍ଲାରେ ମିଶନ 1 ଲକ୍ଷ ଅଭିଯାନରୁ ଆରମ୍ଭ ହୋଇଛି। ମିଶନ କରୋନା ତାଲାବନ୍ଦ ସମୟରେ ପିଲାଙ୍କ ଶିକ୍ଷାର ଅସୁବିଧାକୁ ଆଖି ଆଗରେ ରଖି 7500 ସ୍ୱେଚ୍ଛାସେବୀଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଏହା କୋଟଗଡ଼ ବ୍ଲକରେ ପ୍ରାୟ 70 ଗ୍ରାମରେ 70 ସ୍ୱେଚ୍ଛାସେବୀଙ୍କୁ ନେଇ ଚାଲିଛି, ଯାହାକି ସଫଳ ମଧ୍ୟ ହୋଇଥିବା ବ୍ଲକ କୋଡ଼ିନେଟର ଶ୍ରୀ ମାଲଧର ନାୟକ କହିଛନ୍ତି। ଏହାକୁ ଏବେ ମିଶନ 5,25,000 ସ୍ୱେଚ୍ଛାସେବୀଙ୍କୁ ନେଇ ସାରା ଓଡ଼ିଶାରେ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କୋଟଗଡ଼ରେ 70ରୁ ବଢ଼ି 200 ସ୍ୱେଚ୍ଛାସେବୀଙ୍କୁ ନେଇ କାମ କରିବାକୁ ପ୍ରକାଶ କରିଛନ୍ତି। ମିଶନ 1 ଲକ୍ଷ ସଫଳ ପରେ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଜ୍ଞାନବନ୍ଧୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ମାତ୍ର 3 ମାସ ପାଇଁ। ଏହାକୁ ସବୁଦିନ ଚଳାଇବାକୁ ଜୀବିକା ସୁରକ୍ଷା ମଞ୍ଚ ଏହି ବିଭାଗକୁ ଦାବି କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମାଲଧର ନାୟକ, ବ୍ଲକ କୋଡ଼ିନେଟର ସନାତନ ପ୍ରଧାନ, ବ୍ଲକ ସଭାପତି ଜୀବିକା ସୁରକ୍ଷା ମଞ୍ଚ କୋଟଗଡ଼ ସୁରେଶନ ମଳିକ, ସଭାପତି କୋଟଗଡ଼ ପଞ୍ଚାୟତ ଜୀବିକା ସୁରକ୍ଷା ମଞ୍ଚ ଦାସ ମାଝୀ ସୁକା ମାଝୀ ସହ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।